ସେଇଟା ଗୋଟେ ବହୁତ ଖୁସିର କଥା, କାହିଁକି ନା ଜଣେ ଚାହିଁଲେ ବି ଛୋଟ ବ୍ୟବସାୟ ଆରମ୍ଭ କରିପାରିବ। ଓଡ଼ିଶାବାସୀଙ୍କ ମନରେ ଗୋଟେ ଏତେ ଆନନ୍ଦ ଉଦ୍ଦୀପନା ଭରିଯାଇଛି ସାର୍, ପ୍ରତ୍ୟେକ ମହିଳା ଆଜି ଆମେ ବହୁତ ଖୁସି। 100 ଦିନ ପୁରିବା ପୂର୍ବରୁ ଆଜ୍ଞା, ଯାହା ଆମେ ଇସ୍ତାହାରରେ ଦେଇଥିଲୁ ଭଉଣୀମାନଙ୍କୁ, ଆଜି ସୁଭଦ୍ରା ଯୋଜନା ଆରମ୍ଭ କରିଦିଆଯାଇଛି। ସେଥିରେ ପଇସା ଟଙ୍କାଟାଏ ଦେଉନାହାନ୍ତି, ମୁଁ ଅପିଲ କରୁଛି, ବାରମ୍ବାର କହୁଛି, ସୁଭଦ୍ରାକୁ ନେଇ ଦୁଇଟି ଚିତ୍ର, ଗୋଟିଏ ଚିତ୍ର ହେଉଛି ଉତ୍ସାହର, ଅନ୍ୟ ଚିତ୍ରଟି ହେଉଛି ବିରୋଧର। ଏଣ୍ଟାୟାର ଓଡ଼ିଶାବାସୀ ଗୋଟେ ସିଙ୍ଗଲ ଆପଣ ଏଯାଏ ନେଗେଟିଭ ଶୁଣିଲେ କି? ସୋ ଦିସ୍ ଇଜ୍ ଦ ପ୍ରାଇଡ୍ ଆଣ୍ଡ ପ୍ରାଉଡ୍ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇମାନଙ୍କ ନେତ୍ରୀମାନେ ସବୁ ମହିଳାମାନଙ୍କୁ ଗୋଟି ଗୋଟି କରି କହୁଛନ୍ତି, ନିଜେ ସେମାନେ ଭିତରେ ଆପ୍ଲାଏ କରୁଛନ୍ତି, କିନ୍ତୁ ତାଙ୍କର ଅଲଗା ଲୋକମାନଙ୍କୁ କହୁଛନ୍ତି କି ଏଥିରେ ତମମାନଙ୍କ ଠାରୁ ଟଙ୍କା ଫେରସ୍ତ ନେବେ, ଏଇଟାକୁ ସେ ସେମିତି ଦେଉଛନ୍ତି, ମେସେଜ୍ ବି ଦେଉଛନ୍ତି। ସୁଭଦ୍ରା ଉଛୁଳା ଉତ୍ସାହ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।